ହାଇ ସାଙ୍ଗମାନେ ଆସନ୍ତୁ ଜାଣିବା ତୁଳସୀ ଚଉରା କ'ଣ ତୁଳସୀ କିଏ ତୁଳସୀ ଗଛର ମହତ୍ଵ ତୁଳସୀରେ କେଉଁ ଦେବତା ରୁହନ୍ତି ତୁଳସୀ କେଉଁ ଦେବତାଙ୍କର ଅତି ପ୍ରିୟ ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ତୁଳସୀ ଚଉରା ଇଟା ପଥର ସିମେଣ୍ଟ ତିଆରି ମଞ୍ଚ ଯାହା ଉପରେ ତୁଳସୀ ଗଛ ରୂପି ଘର ସାମ୍ନାରେ ରଖାଯାଇଥାଏ ଓଡ଼ିଶାର ହିନ୍ଦୁମାନଙ୍କ ଦେଇ ଏହା ବୃନ୍ଦାବତୀ ଭାବରେ ପୂଜିତ ହୋଇଥାଏ ତୁଳସୀ ଗଛ ନାମିନାସି ଜାତିର ଏକ ବାସ୍ନାଯୁକ୍ତ ଓ ପୁରାତନ ପୃଥିବୀର ମଧ୍ୟଭାଗରେ ଦେଖାଯାଉଥିବା ଏକ ଛୋଟ ଗଛ ବା ଗୁଳମ ହିନ୍ଦୁମାନେ ଏହାକୁ ଏକ ପବିତ୍ର ଗଛ ମଣି ବୃନ୍ଦାବତୀ ଭାବରେ ପୂଜା କରିଥାନ୍ତି ସବୁଦିନ ସକାଳେ ଓଡ଼ିଆମାନେ ସ୍ନାନ ଅନ୍ତେ ଚଉରାରେ ଥିବା ତୁଳସୀ ଗଛ ମୂଳରେ ଜଳ ଢାଳି ପୂଜା କରିଥାନ୍ତି ଓ ଏହି ଗଛର ପତ୍ରକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି ହିନ୍ଦୁ ପୁରାଣରେ ତୁଳସୀ ପାଖୁଡ଼ା ଓ ପତ୍ର ସେବନ ଆତ୍ମାକୁ ସ୍ୱର୍ଗକୁ ଘେନି ଯାଇଥାଏ ବୋଲି ବିଶ୍ୱାସ କରାଯାଇଥାଏ ଏହା ବ୍ୟତି ବ୍ୟତିରେକ ତୁଳସୀ ଗଛର ନାନାଦି ଅଙ୍ଗ କଫ ଥଣ୍ଡା ଓ ଜର ନିମନ୍ତେ ଆୟୁର୍ବେଦିକ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ ଏହା ସାତ ପ୍ରକାରର ହୋଇଥିଲେ ବି ପତ୍ରର ରଙ୍ଗକୁ ନେଇ ଧଳା ଓ କଳା ଭେଦରେ ଦୁଇଟି ଜାତି ପ୍ରଧାନ ଅଟେ ଶ୍ଵେତୁଳସୀର ପତ୍ର ଗୁଡ଼ିକ ହାଲୁକା ରଙ୍ଗର ଥାଏ ଏହାକୁ କେହି କେହି ଗୌରୀ ତୁଳସୀ ମଧ୍ୟ କହିଥାନ୍ତି କୃଷ୍ଣ ତୁଳସୀ ପତ୍ର ଗୁଡ଼ିକ ଗାଢ଼ କଳା ଏହା ବ୍ୟତୀତ ବଣ ତୁଳସୀ ନାମକ ଆଉ ଏକ ଜାତି ରହିଛି ତୁଳସୀର ମହତ୍ଵ ବିଷ୍ଣୁ ଭଗବାନଙ୍କର ଅତିପ୍ରିୟ ତୁଳସୀ ତୁଳସୀ ପତ୍ର ବିନା ବିଷ୍ଣୁଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ ସେଥିପାଇଁ ତୁଳସୀଙ୍କ ଅନ୍ୟ ନାମ ବୈଷ୍ଣବୀ ବିଷ୍ଣୁବଲ୍ଲଭା ହରିପ୍ରିୟା ତୁଳସୀର ନାଁ ପୂର୍ବରୁ ଲାଗେ ଶ୍ରୀ ଯାହାକି ସୌଭାଗ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ତୁଳସୀ ବୃକ୍ଷ ମୂଳରେ ଗଙ୍ଗା ଓ ଡାଳପତ୍ରରେ ଅନ୍ୟାନ୍ୟ ଦେବତାମାନେ ବାସ କରନ୍ତି ବୋଲି ଲୋକ ରହିଛି କାର୍ତ୍ତିକ ମାସର ପର୍ବଦିନ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଅନୁସୂଚିତ ହୁଏ ତୁଳସୀ ବିବାହ ଅର୍ଥାତ୍ ଏହି ଦିନ ଭଗବାନଙ୍କ ବିଷ୍ଣୁଙ୍କ ସହ ତୁଳସୀ ବୃକ୍ଷର ବିବାହ ସମ୍ପୂର୍ଣ୍ଣ ହୁଏ ହିନ୍ଦୁ ଭକ୍ତମାନେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଜାର ତୁଳସୀ ମାଳଗୁନ୍ଥି ଅର୍ପଣ କରିଥାନ୍ତି ତୁଳସୀର ଧାର୍ମିକ ଓ ଆତ୍ମାଧିକ ମହତ୍ଵ ଯେତିକି ତାହାଠୁ ଏହାର ଔଷଧୀୟ ଗୁଣ ଅଧିକ ହିନ୍ଦୁ ପୁରାଣ ଅନୁସାରେ ତୁଳସୀ ବୃକ୍ଷ ପୂର୍ବ ସମୟରେ ବୃନ୍ଦା ନାମକ ଜଣେ ମହିଳା ଥିଲେ ସେ ଅସୁର ରାଜା ଜଳଧରକୁ ବିବାହ କରିଥିଲେ ତାଙ୍କର ସତୀତ୍ୱ ଓ ବିଷ୍ଣୁ ଭକ୍ତି ବଳରେ ଜଳଧର ଅଜାୟ ଥିଲା ଦେବତାମାନେ ମଧ୍ୟ ତାକୁ ପରାଜିତ କରିପାରୁନଥିଲେ ଯୁଦ୍ଧକୁ ଯିବାବେଳେ ବୃନ୍ଦା ସ୍ୱାମୀର ବିଜୟ ନିମନ୍ତେ ସଂକଳ୍ପ କରିଥିଲେ ଏହି ଅବସରରେ ଦେବତାମାନେ ବିଷ୍ଣୁଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ ତେଣୁ ଜଳଧର ଅନୁପସ୍ଥିତିରେ ବିଷ୍ଣୁ ତାଙ୍କ ରୂପ ଧରି ତୁଳସୀ ପାଖକୁ ଚାଲିଗଲେ ତୁଳସୀ ତାଙ୍କୁ ଦେଖି ସଂକଳ୍ପତ୍ୟାଗ କରି ତାଙ୍କ ପଦସ୍ପର୍ଶ କଲେ ସଂକଳ୍ପତ୍ୟାଗ କଲା କ୍ଷଣେ ଶିବ ତାଙ୍କୁ ମାରିଦେଲେ ଓ ତା'ର କଟାମୁଣ୍ଡ ଆସି ବୃନ୍ଦାଙ୍କ ଉାସରେ ପଡ଼ିଲା ଏହା ଜାଣିପାରି ବୃନ୍ଦା ବିଷ୍ଣୁଙ୍କୁ ପଥର ହେବା ଅଭିଯାପ ଦେଲେ ଯାହାଫଳରେ ବିଷ୍ଣୁ ଶାଳଗ୍ରାମ ହୋଇଗଲେ ଓ ଲକ୍ଷ୍ମୀଙ୍କ ଠାରୁ ତାଙ୍କର ବିଚ୍ଛେଦ ହୋଇଗଲା ବୃନ୍ଦା ଦୁଃଖରେ ସମୁଦ୍ରରେ ଝାସ ଦେଲେ ଓ ତାଙ୍କ ଆତ୍ମାକୁ ତୁଳସୀରେ ଅବସ୍ଥାପିତ କରିଥିଲେ ପୂର୍ବ ଆଶୀର୍ବାଦ ଅନୁସାରେ ପର୍ବଧ୍ୱନି ଏକାଦଶୀ ଦିନ ଶାଳଗ୍ରାମ ରୂପୀ ବିଷ୍ଣୁ ତୁଳସୀକୁ ବିବାହ କରିଥିଲେ ଅନେକ ଜନଶ୍ରୁତି ଅନୁସାରେ ଲକ୍ଷ୍ମୀ ଏକ ଅସୁରକୁ ମାରିବା ପରେ ତୁଳସୀ ବୃକ୍ଷ ରୂପରେ ପୃଥିବୀରେ ରହିଲେ ଅନେକ ବୈଷ୍ଣବ ଜନଶ୍ରୁତି ଅନୁସାରେ ସମୁଦ୍ର ମନ୍ଥନ ଶେଷରେ ବାହାରିଥିବା ଅମୃତକୁ ଅସୁରକୁ ନ ଦେଇ ବିଶେଷଣ ଦେବତାକୁ ଡେଲ ଓ ତାଙ୍କ ଆଖିରୁ ଆନାନ୍ଦାସରୁ ବାହାରି ଅମୃତରେ ପଡ଼ି ତୁଳସୀ ବୃକ୍ଷରେ ପରିଣତ ହୋଇଗଲା ପରେ ତାକୁ ବିବାହ କଲେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘର ଆଗରେ ତୁଳସୀ ଚଉରାଟିଏ ରହିଥାଏ ଏହା ଶୁଭ କାରକ ବୋଲି ଲୋକେ ମାନିଥାନ୍ତି ଓ ପ୍ରତିଦିନ ସଞ୍ଜବେଳେ କୂଳବଧୂମାନେ ତୁଳସୀ ଚଉରାମୂଳୀ ସନ୍ଧ୍ୟାବତୀ ଦେଇଥାନ୍ତି ତୁଳସୀ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକେ ବିଶ୍ୱାସ କରନ୍ତି ଆଜି ପାଇଁ ଏତିକି ଧନ୍ୟବାଦ